ସମସ୍ତଙ୍କୁ ଦେଖନ୍ତୁ ସେ ହାତ ହଲଉଛନ୍ତି, ତାଙ୍କର ଯେଉଁ ନିଆରା ରହିଛି ସମସ୍ତଙ୍କୁ ସେ ହାତ ହଲଉଛନ୍ତି। ଏଉଠୁ ହିଁ ରୋଡ୍ ଶୋ ଆରମ୍ଭ ହେଲା। ଅପରିତା ସାଣିଗଞ୍ଜି ସଭାପତି ଅଛନ୍ତି, ତାଙ୍କର ଗାଡ଼ି ଯେଉଁ ଗାଡ଼ିରେ ରୋଡ୍ ଶୋ କରିବେ, ତାଙ୍କ ସହିତ ସଭାପତି ଅପରିତା ଷଡ଼ଙ୍ଗୀ ପାର୍ଟି ଯେଉଁମାନେ ଅଛନ୍ତି ଆସିବେ ବୋଲି ଯଦି କହିବେ ଏଇନା ବିଜେପି କାର୍ଯ୍ୟାଳୟରୁ ସେ ଯିବେ। ଯଦି କହିପାରିବା ପ୍ରଥମେ ଯିବେ ରାମ ମନ୍ଦିରରୁ ବିଏମ୍ସି ଛକ, ବିଏମ୍ସି ଛକରୁ ରୂପାଲୀ ଛକ, ରୂପାଲୀ ଛକରୁ ଓଲଟା ଧରିଛନ୍ତି। ଆପଣ ଦେଖିପାରୁଥିବେ, ଯଦି ମୋଦି ଦେଖାଉଛନ୍ତି ଯେଉଁଟାକି ଯେଉଁଟା ରହିଛି ତାଙ୍କର ଯେଉଁ ପଦ୍ମ ଫୁଲ ତାକୁ ହିଁ ଦେଖାଉଛନ୍ତି। ପଦ୍ମ ଫୁଲକୁ ପଦ୍ମ ଫୁଲ ଦେଖି ତାଙ୍କର ଯେଉଁ ରୋଡ୍ ଶୋ ଆରମ୍ଭ କରାଯାଉଛନ୍ତି ବିଜେପି କାର୍ଯ୍ୟାଳୟରୁ, ଯେଉଁଟାକି ସମସ୍ତେ ଅପେକ୍ଷା କରୁଥିଲେ। ନେତୃବୃନ୍ଦ କୁହନ୍ତୁ ମୋଦିଙ୍କର ତାଙ୍କର ଯେଉଁ ରୋଡ୍ ଶୋ ରହିଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା କାର୍ଯ୍ୟାଳୟର ଇଏ ଚିତ୍ର, ସମ୍ମୁଖ ଭାଗର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ତାଙ୍କ ସହିତ। ଏବଂ ଇଏ 2 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ମଧ୍ୟ କୁହାଯାଇଥିଲା। କର୍ମୀମାନଙ୍କର ଉତ୍ସାହ ଆପଣ ଦେଖିପାରୁଛନ୍ତି, ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ଇଏ ଦେଖୁଛନ୍ତି ଆପଣ। ତେବେ ଭାରତୀୟ ଜନତା ପାର୍ଟିର ଯେଉଁ ଦିଗ୍ଗଜ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ଇଏ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ 2 ଦିନିଆ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ଆଜି ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି, ଯାହାର ଚିତ୍ର ଏବେଠାରୁ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ, ଇଏ ଶୋଭାଯାତ୍ରା ବାହାରି ବାଣୀବିହାର ପର୍ଯ୍ୟନ୍ତ ଯିବ, ଅନେକ କିଛି ସ୍ଥାନରେ ମଧ୍ୟ ଅଟକି ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, 2 ପାର୍ଶ୍ୱରେ ଲୋକଙ୍କ ଭିଡ଼, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ ଏବଂ ତାଙ୍କ ସହିତ ମଧ୍ୟ ଅନେକ କାର୍ଯ୍ୟାଳୟର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ବହୁ ଦୂରଦୂରାନ୍ତରୁ ମଧ୍ୟ ଆଜି ଆସି ଏକତ୍ରିତ ହୋଇଛନ୍ତି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଭାରତୀୟ ଜନତା ପାର୍ଟିର ଏହି ଉତ୍ସବର ମାହୋଲକୁ ଆପଣ ଦେଖିପାରୁଛନ୍ତି, ଲକ୍ଷ ଲକ୍ଷ କର୍ମୀ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏ ଚିତ୍ର ସେହି କର୍ମୀମାନଙ୍କୁ ଢେର ଉତ୍ସାହ ଆଣୁଛି, ଯେଉଁମାନେ ବର୍ତ୍ତମାନ 2024 ନିର୍ବାଚନ ଭିତରେ, ଯେତେବେଳେ କି ଆଉ ଖୁବ୍ କମ୍ ଦିନ ରହିଲା, ଏଠି ଯେଉଁ ପର୍ଯ୍ୟାୟରେ ଭୋଟ୍ ପଡ଼ିବ ଆସନ୍ତା 13 ତାରିଖରେ, ତା ପୂର୍ବରୁ ଇଏ ବିଶାଳ ରୋଡ୍ ଶୋ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚୟ ଉତ୍ସାହିତ କରୁଛି ପ୍ରତିଟି କର୍ମୀଙ୍କୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ କାର୍ଯ୍ୟକ୍ରମ ସାରି ଓଡ଼ିଶା ଆସିଛନ୍ତି। 2024 ନିର୍ବାଚନ ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରାଲି, 2019ରେ ମଧ୍ୟ ଠିକ୍ ନିର୍ବାଚନ ପୂର୍ବରୁ ଏପ୍ରିଲ 16 2019 ଆପଣଙ୍କ ମନେଥିବ ନିଶ୍ଚୟ, ସେହିଦିନ ମଧ୍ୟ ଭୁବନେଶ୍ୱରରେ ଗୋଟିଏ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା କରିଥିଲେ, ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ 2024ରେ ମଧ୍ୟ ସେହିଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ପରେ ଆଜି ଗଭର୍ଣ୍ଣର ହାଉସ୍ରେ, ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ 3ଟି ପ୍ରମୁଖ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଶାଳ ଜନତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଅନେକ କର୍ମୀ ଉପସ୍ଥିତ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଅନେକ ଲୋକ ମଧ୍ୟ, ଆପଣଙ୍କ ଯେଉଁ ଚିତ୍ର, ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ସାଧାରଣ ଲୋକଙ୍କ ପାଇଁ ଏଣ୍ଟ୍ରି ନାହିଁ ଦର୍ଶକ ବନ୍ଧୁ ଇଏ ସଭାସ୍ଥଳକୁ ଛାଡ଼ିବା ପାଇଁ, କିନ୍ତୁ ଅନେକ ଲୋକଙ୍କ ସମାଗମ ହେଉଛି, ବାହାର ପାଖରେ ଭିଡ଼ ରହିଛି, ଏକାଧିକ ଲୋକ ଭିଡ଼ ଜମାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ବିଶାଳ ରୋଡ୍ ଶୋ ବାଣୀବିହାର ପର୍ଯ୍ୟନ୍ତ ଯିବ ଏବଂ ଅନେକ ଛକ ଅଛି, IDBI ଛକ ଅଛି, ରୂପାଲୀ ଛକ ଅଛି, ରମାଦେବୀ ଛକ ଅଛି, ଏବଂ ତାକୁ ଦେଇ ପାର କରି ବାଣୀବିହାରରେ ପହଞ୍ଚିବେ ରୋଡ୍ ଶୋ, ସେଠାରେ ସେ କାର୍ଯ୍ୟକ୍ରମ ଶେଷ ହେବ। କିନ୍ତୁ ରାମ ମନ୍ଦିର ସମ୍ମୁଖରେ ମଧ୍ୟ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ସୂଚନା ମଧ୍ୟ ରହିଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେଉଁଭଳି ଭବ୍ୟାତ୍ମକ ଚିତ୍ର ରହିବ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଏଭଳି ଚିତ୍ର ଦେଖିପାରୁଛନ୍ତି। ତେବେ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି ଖୁବ୍ କମ୍ ସମୟ ମଧ୍ୟରେ, ଇଏ ରୋଡ୍ ଶୋର ଚିତ୍ର ଆପଣ ଦେଖିପାରିବେ, ଇଏ ଶୋଭାଯାତ୍ରାର ଚିତ୍ର ଆପଣ ଦେଖିପାରିବେ। ଏବଂ ରାଧାସ୍ୱାମୀ, ପୁରା ରୁଟ୍ ଯଦି ଆମେ ଦେଖିବା, 2.5 କିଲୋମିଟରର ଇଏ ଦୂରତା ରହିଛି ବାଣୀବିହାର ଛକ ପର୍ଯ୍ୟନ୍ତ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଛନ୍ତି ରୋଡ୍ ଶୋରେ ଏବଂ ବାଣୀବିହାର ପର୍ଯ୍ୟନ୍ତ ଯିବେ। 2.5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋର ରହିଛି। ଏବଂ ଯଦି ପ୍ରତିଟି ଜାଗା ଆମେ ଦେଖିବା, ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ଏବଂ ଦର୍ଶକ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ
केवल कार्यकर्ता नुहे जो साधारण लोक माने मध्ये रास्तार उभय पार्श्वर उपस्थित रही केते अफुरंत उत्साह रही पूरा रूट जदि आम देखा राज्य बीजेपी कार्यालय प्रधानमंत्री नरेन्द्र मोदी रोड शो बाहरी राम मंदिर छक केन्द्रीय विद्यालय छक बीएमसी ऑफिस महर्षि कॉलेज छक बाय बाबा मठ छक रूपाली छक रमादेवी विश्वविद्यालय तापर बाणीविहार छक पहुंचब ये अढ़े किलोमीटर रास्ता रो जो परिधि रही देखिपे चारिड़े दलर पताका दलर कर्मी कार्यकर्ता उपस्थित अच्छा जो साधारण लोक मैंने राधाश्याम अच्छा भितर भी केते उत्साह रही जनपद को ऐतिह्य संपन्न करशार कला संस्कृति झलक यस्त देखा मिली पारंपरिक बाद्यर ताले ताले कि भाव में प्रधानमंत्री को पाछोटी निजी व्यापक प्रस्तुति एथपाई कर समय जहाँ को अपेक्षा रही प्रधानमंत्री नरेन्द्र मोदी रोड शो रिडर लगुनी सुनीता देखि पार्टी जे यही चलचंचल रास्ता प्रतिदिन चलचंचल रास्ता सका संध्या राति अधराति पर्यंत किंतु आज एक नुआ चित्र देखा मिलूँ एवं जमीती दलय पताका एवं समस्त अंचल शोभायात्रा सुरक्षा व्यवस्था को जांच करने जो पर्यंत शोभायात्रा न सरी से पर्यंत साधारण लोक एंट्री ना खाली पड़ी रास्ता घाट आप देखिपुट से ही अंचल जेहेतु प्रधानमंत्री गस्त कार्यक्रम रही पी हेमंत कुमार आम सहित अच्छा अधिक सूचना पाई हेमंत ये चित्र के देखुं आते समय अच्छी शोभायात्रा आरंभ पाई देखु प्रधानमंत्री तंकर रोड शो आरंभ कर सारे भारतीय जनता पार्टी कार्यालय से जो राम मंदिर जो भि भाव से मथा टेकी अर्थात श्रीराम प्रति भक्ति करछंती आरंभ हो जाए रोड शो आउ किछि समय पर रोड शो आम जो रही आम रही रूपाली छक पाखे या पूर्वर आउ दुईट जगार जो मीडिया स्टैंड रही जो भाव में आम कहूँ कि राम मंदिर पर तार जो रोड शो चली उभय पार्श्वर आप देखुं बहु संख्यार दर्शक रही जो दस टी मीडिया दस टी जो थीम रही थीम गुड़िक रही जो भाव में आप देखुं प्रधानमंत्री हाथ हल अभिवादन करुंतर रोड शो रे लोक मान अभिवादन करुंतर जो पारंपरिक शैली जो मोदी जो शैली रही से लोक सहित रोड शो रे आसुंच जहाँ कार्यक्रम रही आउ किसी समय पर आसबे आ रूपाली छक को आस वर्तमान जो भि भाव आप देखा पाँच मोदी जो रोड शो वर्तमान रही आरंभ हो गला उभय पार्श्वर लोकंर भिड़ रही सहित वरिष्ठ कर्मकर्ता रही इनर कॉर्डन आम देखा पाच पूरा पूरी एसपीजी सिक्युरीटी रही 55 प्लाटून पुलिस रही भुवनेश्वर डीसीपी प्रतीक सिंह ताकु लीड करुछंती रही 10 जन एडिशनल सीपी रही 21 जन एसीपी रही 41 जन इंस्पेक्टर रही 180 जन सब इन्स्पेक्टर रही सहित स्पेशल टैक्टिकल यूनिट जो एंटी टेरर यूनिट सी रही पूरा पूरी जो रूफटॉप सिक्योरिटी रही बहु संख्यार शक्तिशाली नाइट बायलाकुलर सहित स्नाइपर्स रही पूरा शार्प शूटर स्नाइपर्स रही जोकोसी अघटन को प्रतिहत करने वर्तमान प्रधानमंत्री रोड शो जो भाव में जनपथ में चली देखुं सीधा सड़क चित्र कलिंग टीवी माध्यम देखुं प्रधानमंत्री मोदी रोड शो यही रोड शो ए गुरुत्वपूर्ण कारण जो भाव में आप देखुं गत 6 तारीख में आसते ब्रह्मपुर और नवरंगपुर कहले ये गुरुत्वपूर्ण प्रधानमंत्री गस्त हेमंत कारण सप्ताह भितर ये द्वितीय थर ओडिशा गस्तरे प्रधानमंत्री अच्छा एवं भुवनेश्वर रे राजनीतिक उष्मता माहौल पूरा सरगरम आम राधाश्याम कहीपर कारण ये हूँ आर पार लड़े एवं प्रधानमंत्री नरेंद्र मोदी ये निजे आसी पहुँची सप्ताह भितर द्वितीय थर पर रोड शो करुछंती।